ଜେଜେମା ସହିତ ମେଳା ହୋଇଛି ଏଠି ଜେଜେମା ଗୁଡ଼ୁ ଆମେ ତିନି ଜଣ ଆଇଛୁ ଆଗେ ଜେଜେମାକୁ ଠାକୁର ଦର୍ଶନ କରିଦେବୁ ତାପରେ ଦେଖିବା କ'ଣ କରିବୁ ମା ଓହୋ ଠିକ୍ ଅଛି ଆଗେ ଭୋଗ କରିଦେବା ତା ଦେଖିବା ଜଲ୍ଦି ଜଲ୍ଦି ବୁଲେଇନି ଯେ ଭିଡ଼ ହେଲେ ଆଉ ବୁଢ଼ୀ ଚାଲିପାରିବନି ତ ଗାଇସ୍ ଜଲ୍ଦି କେମିତି ଲାଗୁଛି ତତେ ଭଲ ଲାଗୁଛି ବୁଲିକି ହଁ ଆଉ ଭିଡ଼ ନାହିଁ ଆଉ କ'ଣ କ'ଣ ନବୁ କ'ଣ ଜିନିଷ ନବୁ ଚାଲ ଆଜି ନେବାର ଅଛି ଜେଜେମା ସହିତ ତ ଗାଇସ୍ ଏଇଥରକ ଲାଷ୍ଟ ଜେଜେମା ଆର ଥରକ ସେ ଭଗବାନ ଉପରେ ଡିପେଣ୍ଡ କରେ ସେ ଥିବେ ୟା ନାହିଁ ମୋ ଜେଜେମା କେତେ ଷ୍ଟ୍ରଙ୍ଗ ଦେଖୁଥିବେ ସେତେବେଳେ ବୁଲୁଛି କେଉଁଠି ବି ରହୁନି ଦେଖୁଥିବେ ବୁଢ଼ୀକୁ ସବୁ ଦୋକାନ ବୁଲିଲେ ମୋ ଗୋଡ଼ ପିନ୍ଧିଲେ ତାର କିଛି ହଉନି ସେତିକିବେଳେ କେଉଁଟା ନେଉ ମା ତା ଯୋଉ କଲର୍ଟା ପଶେ ସେଇଟା ଦେଖ କେଉଁଟା Oh
রোল বাগান কল খাইব আজ্য না ঘরে কইছেন মেলা সারা যা আছে সব খাইব সব কম খাইব নু গাইস এবে মা আক্রস বিপি টুপি গুড গুড পিও নি গুড পিও টুপি স্যার গো আছে আপা এই লম্বু পকাই দেই সব পকাই দেই সব নে ଏବେ ଆମେ ଘରକୁ ଚାଲିଲୁ ଜେଜେମାର ମା ତ ଗୋଡ଼ ବିନ୍ଧୁଛି ଗୋଡ଼ ବିନ୍ଧୁଛି କି ବୁଲିଲୁ ଗୋଡ଼ ବିନ୍ଧୁଛି କି ଆହୁରି ବୁଲିବା ଇଚ୍ଛା ଅଛି ହଉ ଠିକ୍ ଅଛି କାଲି ଆସିବା ଠିକ୍ ଅଛି ଏବେ ମୋତେ କାମ ଅଛି ତ ଗାଈ ସାର୍ ଏବେ ଚାଲିଲୁ ଯଦି ପ୍ଲିଜ୍ ମୋ ଆଇଡ଼ିକୁ ଫାଷ୍ଟ ଟାଇମ୍ ଆସିଛନ୍ତି ତ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମା ତ କହିଦେ ଟିକେ ସବସ୍କ୍ରାଇବ୍ କରିଦେବେ ଶୁଭିଲା ମୋ ଜେଜେମା କହିଲେ ସବସ୍କ୍ରାଇବ୍ କରିଦେବ ଠିକ୍ ଅଛି ଆମେ ରହିଲୁ ଦେଖିପାରୁନି ତାଙ୍କୁ ଦେଖିପାରୁନି ସିଏ ତ ଦେଖିଦେଉଛନ୍ତି ତୁ ଦେଖିପାରୁନି ତାଙ୍କୁ ମୋତେ ସବସ୍କ୍ରାଇବ୍ କରିଦେବେ ଅଷ୍ଟମ କରିଦେବ ଅଷ୍ଟମ ତ ଗାଇସ୍ ଏବେ ଆମେ ରହିଲୁ ଚାରିଟା ବାଇ ବାଇ କରିଦେମା ବାଇ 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 ବାଇ